ନବରଙ୍ଗପୁର ଜିଲ୍ଲାରେ ଅବୈଧ ଗୋ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଧୀରେ ଧୀରେ ହିନ୍ଦୁ ଗୋଭକ୍ତ ମାନଙ୍କ ଭିତରେ ଅସନ୍ତୋଷ ଭାବ ସୃଷ୍ଟି ହେଉଛି। ଗତ ଜୁଲାଇ 13 ତାରିଖରେ କୋସା ଗୁମୁଡା ବ୍ଲକ ଅନ୍ତର୍ଗତ ଘୋଡ଼ା ଧନୁଆ ଗ୍ରାମରେ ଏକ ଅସ୍ଥାୟୀ ଗୋଶାଳା ଶୁଭାରମ୍ଭ କାର୍ଯ୍ୟରେ ଯୋଗଦାନ କରି ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ସିଧାସଳଖ ପ୍ରଶାସନର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ଗୋହତ୍ୟା ଓ ଗୋ ଚାଲାଣ ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଥିବା ହିନ୍ଦୁ ମହାସଂଘ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ମଧ୍ୟ ଗୋ ଚାଲାଣ ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତ ଜୁଲାଇ 12 ତାରିଖରେ ଅବୈଧ ଗୋ ଚାଲାଣର ସୂଚନା ପାଇ ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ କୋସାଗୁମୁଡ଼ା ଆସିଥିଲେ। ଗୋଭକ୍ତ ସଂସାୟ ଭତ୍ରାଙ୍କ ଲିଖିତ ଏତଲା ଅନୁସାରେ ପୋଲିସ ଏକ କେସ୍ ଦାୟର କରିଛି। କେସ୍ ନମ୍ବର 116/2021 ଧାରା 379 ଅନୁସାରେ ଜଣକୁ ଗିରଫ କରିବା ସହ ପୋଲିସ ତଦନ୍ତ କରୁଛି। ବଜରଙ୍ଗ ଦଳ ପ୍ରମୁଖ ନବୀନ ପନକା, ଦୟାସିନ୍ଧୁ ଭତ୍ରା, ଗୋରକ୍ଷା ପ୍ରମୁଖ ନିଗମ ସାହୁ, ବରିଷ୍ଠ ଆଇନଜୀବୀ ଅରୁଣ ନାୟକ, କୋସାଗୁମୁଡ଼ା ବ୍ଲକର ଜଣେ ରାଷ୍ଟ୍ରବାଦୀ ଭାବେ ପରିଚିତ ଚିତ୍ତରଞ୍ଜନ ଦାସ, ଘେନୁ ପନକା ଏବଂ ଅନ୍ୟମାନେ ଗୋ ଚାଲାଣକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଅସହାୟ ଗୋ ସମ୍ପଦର ସଂରକ୍ଷଣ ପାଇଁ ଘୋଡ଼ା ଧନୁଆଠାରେ ସନ୍ଥ କବି ଭୀମ ଭୋଇଙ୍କ ନାମରେ ଏକ ଅସ୍ଥାୟୀ ଗୋଶାଳାର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଏକ ସ୍ଥାୟୀ ଗୋଶାଳା ନିର୍ମାଣ କରିବା ପାଇଁ ହିନ୍ଦୁ ମହାସଂଘ, ବଜରଙ୍ଗ ଦଳ ଏବଂ ଘୋଡ଼ା ଧନୁଆ ଗ୍ରାମର ପ୍ରମୁଖ ବ୍ୟକ୍ତିମାନେ ଆଲୋଚନା କରିଥିଲେ। କିଛିଦିନ ପରେ ସମଗ୍ର ଜିଲ୍ଲାର ବିଭିନ୍ନ ବ୍ଲକରୁ ଗୋ ଚାଲାଣକୁ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ବ୍ୟକ୍ତ କରିଛନ୍ତି। କୋସାଗୁମୁଡ଼ାରୁ କୃଷ୍ଣଜାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।